ଗୁଡ଼ ମର୍ଣ୍ଣିଂ ୱିଶ୍ର ପ୍ରକୃତ ଅର୍ଥ ନୁହେଁ ଯେ ଶୁଭ ସକାଳ। ଗୁଡ଼ ମର୍ଣ୍ଣିଂର ମାନେ ହେଉଛି ଯେ ସକାଳ ହେଲା, ତୁମ ପାଖରେ ମୋର ଜୀବନ ଆରମ୍ଭ ହେଲା, ଆଉ ତୁମର ସବୁ ମନାସି ମୁଁ ଦିନଟାକୁ କାଟିବି, କାରଣ ତୁମ ଖୁସି ପୁରା ମୋ ଖୁସି। କଣ୍ଟାକ୍ଟରେ ବହୁତ ପିଲା ଥାଆନ୍ତି, ହେଲେ ତୁମକୁ ସେଇ ପିଲା ୱିଶ୍ କରେ ଯିଏ ତୁମକୁ ବହୁତ ଭଲ ପାଏ, ଆଉ ତା ଲାଇଫ୍ର ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଥାଏ। ରିଏଲି ସେଥିଲାଗି ତ ସକାଳ ହଉ ହଉ ତୁମ କଥା ତା'ର ପ୍ରଥମେ ମନେ ପଡ଼େ, ଆଉ ସେ ତୁମକୁ ଶୁଭ ମନାସି ଗୁଡ଼ ମର୍ଣ୍ଣିଂ ୱିଶ୍ କରେ।